ଗୋଟେ ତୁ ରୂପ ତୋର ଅନେକ ମୁଁ ସେଇ ନମସ୍କାର ମୁଁ ଉପେନ ମିଶ୍ର ମତେ ଦୁର୍ଗା ଏସ୍ଟି ପ୍ରଡକ୍ସନରେ ପୁଣି ଆଉ ଗୋଟିଏ ସ୍ୟାଡ୍ ସଙ୍ଗ୍ ଗାଇବା ମିଳିଥିବା ଯୋଗୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଗୀତଟି ବହୁତ ମସ୍ତ ହେଇଛି ବହୁତ ସେଇ ମ୍ୟୁଜିକ୍ ଡିରେକ୍ଟର ଆଶିଷ ଭାଇ ଆଉ ଲିରିକ୍ସ ରୀତା ନାୟକ ଗୀତଟି ବହୁତ ବଢ଼ିଆ ହେଇଛି ମତେ ଏଇଟା ବି ବହୁତ ବଢ଼ିଆ ଲାଗିଛି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆକୁ ଅନୁସଂଖ୍ୟାରେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କମେଣ୍ଟ କରନ୍ତୁ ବହୁ ରୂପି ଝିଆଟେ ତୁ ରୂପ ତୋର ଅନେକ ମୁଁ ସେଇ ଗୋଟେ ତୋର ହାତ ଭାଗ ପ୍ରେମିକ ବହୁ ରୂପି ଝିଆଟେ ତୁ ରୂପ ତୋର ଅନେକ ମୁଁ ସେଇ ଗୋଟେ ତୋର ହାତ ଭାଗ ପ୍ରେମିକ ମିଛରେ ଭଲ ପାଉଥିଲୁ ଲ ତୁ ମିଛେଇ ଝିଆ ମିଛରେ ଭଲ ପାଉଥିଲୁ ଲ ତୁ ମିଛେଇ ଝିଆ ମୋ ସାଥିରେ ଖେଳୁଥିଲୁ ଖାଲି ଦର୍ଶକ ବନ୍ଧୁ ଆଜି ବହୁତ ବଢ଼ିଆ ଗୋଟେ ଗୀତ ଡବ୍ ହେଇଛି ମୋ ଷ୍ଟୁଡ଼ିଓରେ ମ୍ୟୁଜିକ୍ ଷ୍ଟୁଡ଼ିଓରେ ମୁଁ ଆପଣମାନଙ୍କର ପ୍ରିୟ ଆଶିଷ ରଥ ଗୀତଟିକୁ ମୁଁ ସ୍ୱର କରିଛି ଏବଂ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମଧ୍ୟ କରିଛି ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଗୀତଟିକୁ ଲେଖିଛନ୍ତି ରୀତା ନାୟକ ନମସ୍କାର ମୁଁ ରୀତା ନାୟକ ଗୋଟେ ଗୀତ ଲେଖିଛି ଦୁର୍ଗା ଏସ୍ଟିଭି ପ୍ରଡକ୍ସନ୍ ତରଫରୁ ମୋତେ ଲେଖିବାକୁ ସୁଯୋଗ ମିଳିଛି ଏଇ ଗୀତଟା ଭଲ ଲାଗୁଛି ଆପଣ ମାନେ ଶୁଣିଲା ପରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ମୁଁ ଆଶା କରୁଛି ନମସ୍କାର ମୁଁ ପପୁନ ଦୁର୍ଗା ଏସ୍ ଟିଭି ପ୍ରଡକ୍ସନର ଆଜି ବହୁତ ହି ଗୋଟେ ଭଲ ସଙ୍ଗ ଆଶିଷ ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡିଂ ହେଇଛି ଏଥିରେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଆଶିଷ ରଥ ଏବଂ ଭିଜୁଆଲ ଡିରେକ୍ସନ ଦେଉଛନ୍ତି ବିଶ୍ୱା ଭାଇ ଦେଉଛନ୍ତି ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ ଯଦି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ ଅଧିକ ମାତ୍ରାରେ ଶେୟାର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ ନମସ୍କାର ଆଜି ଦୁର୍ଗା ଏସ୍ ଟି ପ୍ରଡକ୍ସନ୍ସର ଗୋଟେ ଭଲ ଗୀତ ରେକର୍ଡିଂ ହେଇଛି ଆଶିଷ ଭାଇଙ୍କ ଷ୍ଟୁଡ଼ିଓରେ ଆଉ ଏହାକୁ ଲେଖିଛନ୍ତି ରୀତା ମ୍ୟାମ୍ ଦୁର୍ଗା ଏସ୍ ଟି ପ୍ରଡକ୍ସନ୍ ଗୋଟେ ଭଲ ରୋମାଣ୍ଟିକ୍ ସଙ୍ଗ୍ ରେକର୍ଡିଂ ଚାଲିଛି ଭଲ ମାତ୍ରାରେ ବଢ଼ିଆ ଚାଲିଛି ଆଶିଷ ଭାଇ ଭଲ ମ୍ୟୁଜିକ୍ ରୀତା ନାୟକ ରିଲିଜ୍ ଏ ସଙ୍ଗ୍ଟି ଭଲ ବହୁ ରୂପି ଝିଆଟେ ତୁ ରୂପ ତୋର ଅନେକ ମୁଁ ସେଇ ଗୋଟେ ତୋର ହାତ ଭାଗ ପ୍ରେମିକ ବହୁ ରୂପି ଝିଆଟେ ତୁ ରୂପ ତୋର ଅନେକ ମୁଁ ସେଇ ଗୋଟେ ତୋର ହାତ ଭାଗ ପ୍ରେମିକ ମିଛରେ ଭଲ ପାଉଥିଲୁ ଲ ତୁ ମିଛେଇ ଝିଆ